ପାଣିର ରାଜା କୁମ୍ଭୀର, କଣ ଖବର? ଶିକାର ଫିକାର କରୁନ କି? ଏଠି ଶୋଇଛ କଣ? ନାଇଁ ରେ, ମୁଁ ଆଉ ଶିକାର କରିପାରୁନି। ମୁଁ ଏଥର ଘାସ ପତ୍ର ଖାଉଛି। ବୟସ ତ ବେଶୀ ହୋଇଗଲାଣି, ମୋତେ ଦୁର୍ବଳ ଦୁର୍ବଳ ଲାଗୁଛି। ତା ଛଡ଼ା ଶରୀରଟା ଗରମ ଗରମ ଲାଗୁଛି। ମୋତେ ଲାଗୁଛି ମୋତେ ଜ୍ୱର ହେଉଛି। ପାଣିର ରାଜା କୁମ୍ଭୀର ଶିକାର ଛାଡ଼ି ଯଦି ଘାସ ପତ୍ର ଖାଏ, ତାକୁ ଜ୍ୱର ହେବନି ତ କ'ଣ ହେବ? ଏଇଟା କିଛି ସମସ୍ୟା ନୁହଁ। ମୁଁ ଜଣକୁ ଜାଣିଛି, ସେ ତୁମ ଜ୍ୱର ଭଲ କରିଦେବ। କିଏ ସିଏ? ମାଙ୍କଡ଼ ପଣ୍ଡିତ। ଏଇ ବଦମାସ ପାଗଳ ମାଙ୍କଡ଼ଟା, ତାକୁ ଭରସା ନାହିଁ ରେ ବାବା। କିଏ କ'ଣ ନାହିଁ କ'ଣ କରିଦେବ। ତୁମ ପାଖରେ ଆଉ କିଛି ଉପାୟ ଅଛି କି? ଯଦି ନାହିଁ କୁହ, ମୁଁ ମାଙ୍କଡ଼ ପଣ୍ଡିତକୁ ଡାକି ଆଣିବି। ଏଇ ବଦମାସ ମାଙ୍କଡ଼ଟାକୁ ତୁ କୋଉଠୁ ପାଇବୁ? ସେ କାହା ବାଡ଼ିରେ ପଶି କାକୁଡ଼ି ଖାଉଥିବ ତ ଆଉ କାହା ବାଡ଼ିରେ ପଶି କଦଳୀ ଖାଉଥିବ, ନହେଲେ ଜାମୁକୋଳି ଖାଇବା ପାଇଁ ଖୋଜି ବୁଲୁଥିବ। ତାକୁ ତୁ କୋଉଠୁ ପାଇବୁ? ସେଇଟା ତୁମକୁ ଚିନ୍ତା କରିବାକୁ ପଡ଼ିବନି। ମୁଁ ତାକୁ କୋଉଠୁ ବି ଖୋଜି ଆଣିବି। କୁମ୍ଭୀର ରାଜାକୁ ମୁଁ କହି ତ ଦେବି, କିନ୍ତୁ କୋଉଠି ପାଇବି ତାକୁ? ଆରେ, ଏଇଟା ମାଙ୍କଡ଼ ପଣ୍ଡିତ ଶୋଇଛି ପରି ଦେଖାଯାଉଛି। ଏ ମାଙ୍କଡ଼ ପଣ୍ଡିତ, ଏ ମାଙ୍କଡ଼ ପଣ୍ଡିତ। ହଁ ହଁ, କ'ଣ ହେଲା କୁହ? ତୁମକୁ ପାଣିର ରାଜା କୁମ୍ଭୀର ଡାକିଛି। ମୁଁ କ'ଣ କରିଲି ରେ ବାବା? ନା ନା, ଡର ନାହିଁ। କୁମ୍ଭୀର ରାଜାକୁ ଜ୍ୱର ଆସିଛି, ତୁମକୁ କିଛି କରିବେନି। ଯେ ମୁଁ କ'ଣ କରିବି? ତୁମେ ହେଉଛ ବଣର ପଣ୍ଡିତ, ତୁମେ ନ ପାରିଲେ କିଏ ପାରିବ? ତା ଛଡ଼ା ତୁମେ ବହୁତ ଜଣଙ୍କୁ ଭଲ କରିଛ। ତୁମେ ଗୋଟେ ଥର ମୋ ସହ ଚାଲ। କି ଝାମେଲାରେ ପଡ଼ିଲି ରେ ବାବା। ଦେଖେ, ଚାଲ, କୁମ୍ଭୀର ରାଜାର କ'ଣ ହେଇଛି? କ'ଣ ରେ ବଦମାସ ମାଙ୍କଡ଼? ବଦମାସ? ଏଇଟା କି ଜିନିଷ? ମୋ ପାଖକୁ ଆ ତ ଥରେ, ବୁଝେଇ ଦେବି। ନା ନା, ଦୂରରୁ କୁହ, ମୁଁ ଭଲରେ ଶୁଣିପାରେ। ତୁ ଯଦି ମୋ ଜ୍ୱର ଭଲ କରିଦେବୁ, ମୁଁ ତତେ କ୍ଷମା କରିଦେବି। ବୁଝିପାରିଲୁ? ଆରେ, ମୁଁ ତ ପଣ୍ଡିତ ନୁହଁ, ମୁଁ ତ ଜାଣିନି ଏ ବିଷୟରେ। ଆରେ, ମୁଁ କୋଉ ଔଷଧ ଦେବି? କିରେ, ଜଲ୍ଦି କହ, କି କହୁଛୁ? ଭାବୁଛି, ଠିକ୍ ଅଛି, କାଲିକି ମୁଁ ଔଷଧ ନେଇକି ଆସୁଛି। ନା, ଆଜି ହିଁ ନେଇକି ଆ, ନହେଲେ ତୋର ଆଉ ରକ୍ଷା ନାହିଁ। ଆଚ୍ଛା, ଠିକ୍ ଅଛି, କାଉକୁ ମୋ ସହ ପଠାଅ। କାଉ, ସାବଧାନରେ ଯିବୁ, ତାଠାରୁ ଦୂରରେ ରହିବୁ। ତାକୁ ବିଶ୍ୱାସ ନାହିଁ ରେ ବାବା। ମୁଁ ୟାକୁ ଚିହ୍ନିଛି, ସେ ସବୁ କିଛି ତୁମକୁ ଚିନ୍ତା କରିବାକୁ ପଡ଼ିବନି। ଆରେ, ଏଇଠି କ'ଣ ମାଙ୍କଡ଼ ଅଟକିଗଲା? ମାଙ୍କଡ଼ର ଉଦ୍ଦେଶ୍ୟ କାହିଁ ଠିକ୍ ଲାଗୁନି। ଏଇଠି କୁମ୍ଭୀରର ଔଷଧ ଅଛି। କାଇଁ, କୋଉଠି ତ ଦେଖାଯାଉନି। କହୁଛି, ବ୍ୟସ୍ତ ହଉଛ କାହିଁକି? ତୁମେ ବକର ବକର ନ କରିକି ମୁଁ ଯାହା କହୁଛି ସେଇଟା କର। ବୁଝିପାରିଲ? ଆଉ ଭାଇ, ତୁମେ ଏଇଠି ବସି ଟିକେ ହଗ ତ ଦେଖିବା। ନିର୍ଲଜ୍ଜ ତୁମେ, ତୁମ ସାମ୍ନାରେ ମୁଁ କ'ଣ ହଗିବି? ଆରେ, ଖରାପ ଭାବୁଛ କ'ଣ? ତୁମ ଘରେ ହିଁ କୁମ୍ଭୀର ରାଜାର ଔଷଧ ଅଛି। ଏଇଟା କେମିତି ହବ? ତୁମେ କି ଜାଣ ତୁମ ଘରେ କେତେ ଭିଟାମିନ୍ ଅଛି? ତା ଛଡ଼ା ତୁମେ ତ ସବୁ ପ୍ରକାର ଖାଦ୍ୟ ଖାଅ, ତାଜା ତାଜା ମାଂସ ମଧ୍ୟ। ତୁମ ଘୁଅ କୁମ୍ଭୀର ଖାଇଲେ ଭଲ ହୋଇଯିବେ। ଆଚ୍ଛା, ବୁଝିଲି। ସତେ କି? ତୁମେ କିଛି ଚାଲାକି କରୁନ ତ? ତୁମେ ଏତେ କଥା ନ କହି ଜଲ୍ଦି ଔଷଧ ବାହାର କର, ନହେଲେ ମୁଁ କୁମ୍ଭୀର ରାଜାକୁ କହିଦେବି। ତୁମେ ଔଷଧ କରିବାକୁ ଦଉନ, ବୁଝିଲ? ଆଚ୍ଛା, ଠିକ୍ ଅଛି, ତୁମେ ସିଆଡ଼େ ଚାହଁ। ୟାକୁ ନେଇ କୁମ୍ଭୀର ରାଜାକୁ ଖାଇବାକୁ ଦିଅ। କୁମ୍ଭୀର ରାଜା ଭଲ ହୋଇଯିବେ।
ଜଲ୍ଦି ଜଲ୍ଦି ଖାଇଦିଅ। ଏ କାଉ ଏଇଟା କି ଖୁଆଇଲୁ ରେ? ପାଟି ଜଳିଗଲା ଯେ। ଆଉ ଏଇଟା କେମିତି ବାସ୍ନା ହଉଛି ଯେ। ଭଲ ଔଷଧ ଖାଇବାକୁ ଏମିତି ଲାଗେ। ତୁମେ ଏମିତି ଔଷଧ କେବେ ଖାଇନ, ସେଥିପାଇଁ ବୁଝିପାରୁନ। ଆରେ ଏଇଟା ମୋ ପୁଅ ବୋଲି କୁମ୍ଭୀର ରାଜାକୁ କହିହେବନି। କହିଲେ ତ କୁମ୍ଭୀର ରାଜା ମୋ ବେକ ମୋଡ଼ିଦେବେ। ତାହା ହେଲେ କୁମ୍ଭୀର ରାଜା ମୁଁ ଆସୁଛି। କା କା କା। ଏ କୁମ୍ଭୀର ରାଜା ଶରୀର ଟିକେ ଭଲ ଲାଗିଲା? କି ଔଷଧ ଖୁଆଇଲୁ ରେ? ପେଟ ପୁରା ଖରାପ ହେଇଗଲା ଯେ। ମୁଁ ତ ଆହୁରି ଦୁର୍ବଳ ହେଇଗଲି। ମୁଁ ତ ଆଉ ଉଠି ବସି ପାରୁନି। ତାପରେ ବାରମ୍ବାର ଝାଡ଼ା ଲାଗୁଛି। ତୁ ଯା ଏଇ ବଦମାସ ମାଙ୍କଡ଼ଟାକୁ ନେଇକି ଆସିବୁ। ତାପରେ ମୁଁ ତାକୁ ଦେଖୁଛି। ଠିକ୍ ଅଛି, ମୁଁ ଯାଉଛି। ଏ ମାଙ୍କଡ଼ ପଣ୍ଡିତ, ସେଇଟା କି ଔଷଧ ଦେଲ? କୁମ୍ଭୀର ରାଜା ଆଉ ଉଠି ବସି ପାରୁନି, ଆଉ ତା ପେଟ ବି ଖରାପ ହେଇଗଲା। ତୁମକୁ କୁମ୍ଭୀର ରାଜା ଡାକୁଛି, ଚାଲ। ଓ ତୁମେ ଯାଅ, ମୁଁ ଯାଉଛି। ଏଇଟା ଯେ ମୁଁ ଡାକ୍ତର ଘରୁ ଚୋରି କରିଛି, କହିବେନି। କି ଔଷଧ ଦେଲୁ ରେ? ଜ୍ୱର ତ କମୁନି, ଆହୁରି ପେଟ ଖରାପ ହେଇଗଲା। ବାରମ୍ବାର ଝାଡ଼ା ଯିବା ପାଇଁ ପଡୁଛି। ଏଇଟା କି ଔଷଧ ଦେଇଛୁ? ତୋ ଔଷଧ ଟିକେ ବି ଭଲ ନାହିଁ। ଖାଇବା ସମୟରେ ପାଟି ଜଳି ଯାଉଛି। ଆଉ କେମିତି ବାସ୍ନା ହଉଛି। ଆଉ ଏମିତି ଔଷଧ ତୁ ଦବୁନୁ, ମୁଁ ଖାଇବିନି। ନାଇଁ ନାଇଁ, ଆଉ ଔଷଧରେ କାମ ହେବନି। କୁମ୍ଭୀର ରାଜା, ତୁମକୁ ଗୋଟେ ଇଞ୍ଜେକ୍ସନ ଦେବା ପାଇଁ ପଡିବ। ଏମିତିରେ ଜ୍ୱର ଭଲ ହେବନି। ଇଞ୍ଜେକ୍ସନ? ସେଇଟା ଗୋଟେ କଣ? ସେଇଟା କି ଜିନିଷ ପରେ ବୁଝିବ। ମରିଗଲି ରେ, ମରିଗଲି ରେ। କୁମ୍ଭୀର ରାଜା, ଆଉ ଚିନ୍ତା କରନି, ମୁଁ ଇଞ୍ଜେକ୍ସନ ଦେଇ ଦେଇଛି। ଜ୍ୱର ଭଲ ହୋଇଯିବ। ଜ୍ୱରଟା ତ କମିଛି, କିନ୍ତୁ ଶରୀରଟା ଥଣ୍ଡା ହୋଇଯାଇଛି। ଶରୀରଟା ଦୁର୍ବଳ ଲାଗୁଛି, ଉଠିକି ଯାଇ ଆସି ପାରୁନି। ଏମିତି କି ହେଲା, ଆଜି ଆଉ କାଉ ବି ଆସିନି। ସେ ବଦମାସଟାକୁ ଡାକି ଆଣନ୍ତା। ତୋରି କଥା ଭାବୁଥିଲି ରେ ଏବେ। ତୋର ସାରା ଦିନ ଦେଖା ନାହିଁ। କୁଆଡ଼େ ଯାଇଥିଲୁ? ସବୁ ବନ୍ଧ ପୋଖରୀ ଶୁଖି ଯାଇଛି, ଆଉ ଖାଦ୍ୟ ଖୋଜିବା ପାଇଁ ମଧ୍ୟ ଦୂରକୁ ଯିବାକୁ ପଡୁଛି। ସେଥିପାଇଁ ମୁଁ ଆଉ ଆସିପାରୁନଥିଲି। ତୁ ଯା, ସେ ବଦମାସକୁ ଆଉ ଥରେ ଡାକି ଆଣିବୁ। ଆରେ ଏ ସମୟରେ ମୁଁ ମାଙ୍କଡ଼କୁ କୋଉଠୁ ପାଇବି? ଆରେ ନା, ମାଙ୍କଡ଼ ତ ଏଠି ନାହିଁ। ପୋଖରୀ ଆଡ଼େ ଯାଇ ଦେଖେ। ଏ ମାଙ୍କଡ଼ ପଣ୍ଡିତ, ଏ ମାଙ୍କଡ଼ ପଣ୍ଡିତ, ମୁଁ ଚାରିଆଡ଼େ ଖୋଜି ସାରିଲିଣି। ତୁମେ ଏଇଠି ଅଛ? ଏ କାଉଟାକୁ କିଛି କରିବାକୁ ପଡ଼ିବ। ଏ ମାଙ୍କଡ଼ ପଣ୍ଡିତ, ଏ ମାଙ୍କଡ଼ ପଣ୍ଡିତ, କୁହ କ'ଣ କହୁଛ? କି ଚିକିତ୍ସା କରୁଛ? କୁମ୍ଭୀର ରାଜାର ତ ଜ୍ୱର ଭଲ ହୋଇଗଲା, କିନ୍ତୁ ଶରୀରଟା ଥଣ୍ଡା ହୋଇଯାଇଛି। ଆରେ ଡବଲ ଡୋଜ୍ ଦେଇଦେଲି କି ଆଉ? କୁମ୍ଭୀର ରାଜା ଥଣ୍ଡା ହୋଇଯାଇଛି ତ? କିଛି କଥା ନାହିଁ, ତୁମେ ଯାଇକି କୁହ, ଠିକ୍ ହୋଇଯିବେ। ବୁଝିପାରିଲ? ଠିକ୍ ଅଛି, ମୁଁ ଯାଉଛି। କେରେ କାଉ, ତୋ ସହ ବଦମାସଟା ଆସିନି? ନା। ନା ମାନେ? ମାଙ୍କଡ଼ ପଣ୍ଡିତ ମୋତେ କହିଲା ସେମିତି ହୁଏ, ଧୀରେ ଧୀରେ ଦେହ ଭଲ ହୋଇଯିବ। ତୁ ଗୋଟେ କାମ କର, ତୁମ ସାନ ପୁଅକୁ ମୋ ଦେହ ଖରାପ କଥା ଜଣାଇ ଦେ। ଠିକ୍ ଅଛି, ମୁଁ ଯାଉଛି। ଆରେ କ'ଣ କାଉ ଆଜି ଏଠି? ଭୁଲରେ ପଳେଇ ଆସିଛୁ ନା କ'ଣ? ନାଇଁ ନାଇଁ, ଭୁଲରେ ଆସିନି। ତୁମ ବାପାର ଖବର ନେଇ ଆସିଛି। ତୁମ ବାପାଙ୍କ ଅବସ୍ଥା ବହୁତ ଖରାପ। କ'ଣ କହୁଛୁ ତୁ? ମୋତେ ଲାଗୁଛି ତୁମ ବାପା ମରିଯିବେ। କ'ଣ ହୋଇଥିଲେ କି? ସବୁ କଥା ମୋତେ କହ ଏବେ। କାଉ ସବୁ କଥା
କହିଲା। ଆଚ୍ଛା ଏଇ କଥା, ବଦମାସ ମାଙ୍କଡ଼, ତୋର ଆଜି ରକ୍ଷା ନାହିଁ। ଶେଷରେ ମାଙ୍କଡ଼କୁ କୁମ୍ଭୀର ରାଜାର ସାନ ପୁଅ ମାରିଦେଲା।